ଏ ଦୁନିଆରେ ବଞ୍ଚିବାକୁ ହେଲେ ଏ ମଣିଷ ସମାଜରେ ଫୁଲା ଫୁଲା ଟଙ୍କାର ଆବଶ୍ୟକତା ପଡ଼ିଥାଏ। ଆଉ ଯାହା ପାଖରେ ଫୁଲା ଫୁଲା ଟଙ୍କା ଧନ ସମ୍ପତ୍ତି ଅଛି ସେ ସତକୁ ମିଛ କରିପାରେ ଆଉ ଇଚ୍ଛାକୁ ସତରେ ବି ପରିଣତ କରି ହୁଏ। ଯେତେବେଳେ ଦୁନିଆ ଜଙ୍ଗଲ ପଲଟି ଯାଏ ସେତେବେଳେ ମଣିଷ ପଶୁ ହେଇଯାଏ ପଶୁ। ଆଉ ସେତିକି ବେଳେ ଦଶମ ଅବତାର ପରେ ଆଉ ଗୋଟାଏ ଅବତାର ସୃଷ୍ଟି ହୁଏ ଯାହାକୁ ଏ ଦୁନିଆ କହେ ଜାନୁଆର। ମୋ ମାମୁଙ୍କୁ ଟିକେ ସାକ୍ଷାତ କରେ ଆଉ ରାଜ ନିର୍ବାଚନ ବିଷୟରେ ଟିକେ ଆଲୋଚନା କରିବାକୁ ହବଲା। ଆରେ ମାମୁ ମାମୁ ତମେ କୋଉଠି ମାମୁ ଶୀଘ୍ର ଆସ। वक्रतुंड महाकाय सूर्यकोटि समाप्रभ निर्विघ्ने कुरु मे देव सर्व कार्ये सर्वदा। बड़ा कथा बाबू ये भंजा कहती लगी डकाला मुझे बुझी नहीं पारुछ। लक्ष्मी बसने आसवा बेल के जिन ठेला फेला बड़ा कथा बाबू हो जाहेले भी तो पहुंची गली। ए लक्ष्मी बस मते केने आलू खस खस। लक्ष्मी बस मते केने आलू खस खस। मुई सोई देली बोली मोर पुटली हला चोरी बुढ़ा लोग बोली मते केने बिचारी। मुई सोई देली बोली मोर पुटली हला चोरी बुढ़ा लोग बोली मते केने बिचारी। ए लक्ष्मी बस बड़े बड़े अन्यकारी धरम करम किसी ने बिचारी रहरे पो माने जीवन कपूरी। लक्ष्मी बस लक्ष्मी बस
মতে কেনে আলু খস খস मोर चश्मा हेला चोरी दिने राति दिखे मते चंद्रमा चंद्रमा रे चंद्रमा चंद्रमा पिला कालू बुढ़ा हेली हेला बुद्धि बना मते आलू खास खास लक्ष्मी बोल खास खास उदासरे कहीं बसीचु कौन है भंजा मोर भूमिष्ठ प्रणाम ग्रहण कौन है भंजा तबे आसीबारे एते विलंब कोन पाए ठीक जानि पारे तू तो भंजा आनीचु मोर गाड़ी नहीं कि बुलेट नहीं तू सुविधा कर देउनु कौन कहलो बाबू तम भणज थाउ थाउ तमको पुणी असुविधा कौन एक्सेल सुपर स्कूटी किणी दउनु काई मो सुविधा होता ठीक अछि बाबू कहा भी सुविधा करवा स्कूटी नहले एक्सेल सुपर हाँ तू तुमको जोगई देवी बाबू भणजा बाबू से विषय तो कहलु नहीं किंपाई डकई थिलु मु सुनिबा को चाहे जानी छो बाबू गत काली राज दरबार रे राजा सहित मोर राज निर्वाचन विषय रे वार्तालाप सही वार्तालाप राजा कहिले तांकर पोष्य पुत्र सुधीर को राजा करिबा पाए तबे तो जानी छो बाबू मो पिलाटी दिलरू एडिट करिछ तमे आओ ठीक समय रे ठीक बुद्धि बाट मते देखैछ मामो बुझिलु भणजा आओ चिंता करिवार किछि नाही हे राज निर्वाचन विषय रे तम सहित जदि मो आलोचना न करे ताहेले मो हुए तो सेई चाकर सेनापति भावरे रही पारे एमिति गोटाए प्लान करो मामो जमिति ये शंखवती राज्य रे हमे राजा हेवा राजा बुझिलु भणजा मामो तो मामू अछि किछि असुविधा हो नाही हाँ मामो बोले न होले बोले भी बोले कौशले हाथ मुठा को निहाती आसीब हे शंखवती राज्य हेले भणजा मामो गोटे काम करबा को पड़ो बुझिलु की काम मामो शीघ्र प्रकाश कर मु प्रकाश करूची भणजा तेरे ठीक अछि
ତୁ ଧ୍ୟାନ ସେଇ ଶୁଣିବୁ ବୁଝିଲୁ ହଉ ମାମୁଁ ଏ କଥା ଯେମିତି ତୋ ଛଡ଼ା ମୋ ଛଡ଼ା ଆଉ ଅନ୍ୟ କେହି ଜାଣିପାରିବେ ନାହିଁ ଜାଣିସି ନାହିଁ ମାମୁଁ ତାହେଲେ ଶୁଣ ରଞ୍ଜା। ସାନ ରାଣୀ ସହିତ ସାନ ରାଣୀ ସହିତ ଯଦି ପ୍ରେମ ସମ୍ପର୍କ ରଖିବୁ କଣ କହିଲ ମାମୁଁ ସାନ ରାଣୀ ମାନେ କୁମତି ହଁ କୁମତି ତାଙ୍କ ସହିତ ମୋର ପ୍ରେମ ସମ୍ପର୍କ ଯଦି ରଖିବୁ ରଖିଲେ ମୋର ଲାଭ କଣ ହବ ମାମୁଁ ତୁ ଶୁଣ ରଞ୍ଜା ମୋ କଥା ଶୁଣ ମାମୁଁ ତତେ ଯଦି ଭଲ ନ ଲାଗିଲା ପରେ କହିପାରେ ବୁଝିଲୁ ଠିକ ଅଛି ମୋ କହ କଥାଟି ବୁଝିଲେ ଠିକ ଅଛି ମାମୁଁ ସାନ ରାଣୀ ସହିତ ହଁ ଯଦି ତୁ ଗୁପ୍ତରେ ପ୍ରେମ ସମ୍ପର୍କ ରଖିବୁ ଆଚ୍ଛା ତାହେଲେ ରାଜ୍ୟରେ ନିଶ୍ଚୟ ରାଜା ହେବୁ ସାନ ରାଣୀ ସହିତ ଯଦି ମୁଁ ମାନେ ଗୁପ୍ତର ପ୍ରେମ ସମ୍ପର୍କ ରଖିବୁ ଓହୋ ତେବେ ଠିକ ଅଛି ମାମୁଁ ତମ କହିବା ଅନୁସାରେ ମୁଁ ସାନ ରାଣୀ କୁମତି ସହିତ ଗୁପ୍ତ ସମ୍ପର୍କ ମାନେ ଗୁପ୍ତ ପ୍ରେମ କରିବି ତ ଗୁପ୍ତ ପ୍ରେମ ଆଉ ଯେତେବେଳେ ସେ ସାନ ରାଣୀ ଆମ ହାତ ମୁଠାକୁ ଆସିବେ ଆପଣ ତ ଖେଳ ଦେଖ ଆଉ କଣ? ବାସ୍ ଚାବି ତ ଆମ ହାତରେ ଆଉ ହେଲେ ଭଣଜା, ମାମୁଁ ଏଠାରେ ସମୟ ନଷ୍ଟ ନ କରି ହଁ ମାମୁଁ ଶୀଘ୍ର ଚାଲିବାକୁ ପଡ଼ିବ ଆଉ କେତେ ଦିନ ଏ ଶଙ୍ଖମତୀ ରାଜ୍ୟରେ କ୍ରୀତଦାସ ଭାବରେ କାର୍ଯ୍ୟ କରିବ ଆମକୁ ବି ଲୋଭ ଅଛି ନା ଏ ଶଙ୍ଖମତୀ ରାଜସିଂହାସନ ଆଉ ଏ ରାଜସିଂହାସନକୁ ପାଇବାକୁ ହେଲେ ସାନ ରାଣୀ କୁମତିଙ୍କ ସହିତ ଗୁପ୍ତ ପ୍ରେମ ସମ୍ପର୍କ ରଖିବାକୁ ହେବ ଆଉ ଗୁପ୍ତ ପ୍ରେମ ସମ୍ପର୍କ ରଖି ତାଙ୍କ ପୁଅ ଅମରକୁ ରାଜା କରିବା ବୋଲି କହିବା ହଁ ବାବୁ ଖେଳ ତ ଜମିବ ଆଉ ହଁ ବାବୁ हे समाज दुई प्रकार कथा कहे बाबू भंगुर खाओ देह पाई हित कर किंतु सही अंगुर को सिझे ता रस को पीले हे दुनियार लोक माने कहती मधुआ हाउ मंदिर को कोटी कोटी टंका दान कले लोके कहती दानी हेलो मामू ହଁ ଭଣଜା ସେଇ ପଇସାକୁ ଯଦି ତମେ ରେସ୍କୋର୍ସରେ ଲଗେଇବ ତାହେଲେ ଦୁନିଆର ଲୋକେ କହିବେ ତମକୁ ଜୁଆଡେ ଦିସ୍ ଇଜ ଦ ଭଏସ୍ ଅଫ୍ ସୋସାଇଟି ମାମୁ ଭଣଜା ଏ ସମାଜରେ ବଞ୍ଚିବାକୁ ହେଲେ ଆମକୁ ପୁଲା ପୁଲା ଟଙ୍କା ଦରକାର ଆଉ ତା ସହିତ ଧନ ସମ୍ପତ୍ତି ବି ଦରକାର ତେବେ ଆଉ ବିଳମ୍ବ କରିବାନି ମାମୁ ତମ କହିବା ଅନୁସାରେ ମୁଁ ସେ ରାଣୀ ମାଙ୍କ ସହିତ ମାନେ ଗୁପ୍ତ ପ୍ରେମ କରିବି ବାବୁ ବାବୁ ହଁ କହିଲ ହେଲେ ତମକୁ ମୋ ପଛେ ପଛେ ଯିବାକୁ ହବ ମାମୁ ନିଶ୍ଚୟ ନିଶ୍ଚୟ ଭଣଜା ନିଶ୍ଚୟ ହଁ ମାମୁ ତମେ ଲୁଚିକି ରହିଥିବ କାଲେ ବେଲେ କ'ଣ ହେଇଯିବ ମାମୁ ନା ସେ ଚିନ୍ତା କରନି ଭଣଜା ମୁଁ ଅଛି ତ ପଛରେ ତେବେ ଠିକ ଅଛି ମାମୁ ଆଉ ବିଳମ୍ବ କରିବାନି ଏଠି ମାମୁ ଯିବ ଆମ କର୍ମ କ୍ଷେତ୍ରରେ ଆଗେଇ ଯିବ ତାହେଲେ ଠିକ ଅଛି ତେବେ ଠିକ ଅଛି ମାମୁ ଯିବ ମୁଁ ଆସୁଛି ମାମୁ